ଶୁଣିଲେନି ସରକାର ନିଜେ ଚାନ୍ଦା ଆଦାୟ କରି କାଠ ପୋଲ ନିର୍ମାଣ କଲେ ଗାଁ ବାସିନ୍ଦା। ମନ୍ଥର ଗତିରେ ଚାଲିଛି ପୋଲ ନିର୍ମାଣ କାମ। ବାଧକ ସାଜିଲା ସରକାରଙ୍କ ନୀତି। ଆବଶ୍ୟକୀୟ ଛାତ୍ରଛାତ୍ରୀ ଅଭାବରୁ ବନ୍ଦ ହୋଇଗଲା ସ୍କୁଲ। କେଉଁଝର କୋଠା ଘରରେ ପାଣି ପାଇଁ ହାହାକାର। ପ୍ରହସନ ପାଲଟିଛି ସରକାରୀ ଯୋଜନା। ଏ ସବୁ ଖବର ସହ ଦୁର୍ଗମ ଇଲାକାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ସନ୍ଧ୍ୟା 6:30ରେ ଦୁର୍ଗମ ଓଡ଼ିଶାରେ।